ଆଜି କଣ ଅଛି କାହା ଲକରେ ପାଇଯିବ କିଏ ଥାଉ କି ନ ଥାଉ କାହାକରେ କିଏ ଜାଣେ ଆଜି କଣ ଅଛି କାହା ଲକରେ ପାଇଯିବ କିଏ ଥାଉ କି ନ ଥାଉ କାହା ହକରେ ଆଖି ନାହିଁ କାନ ନାହିଁ ବାଜିଗଲେ ଦୋଷ ନାହିଁ ଖେଳିବାକୁ ହବ ଖେଳ ହାରିଗଲେ ଦୁଃଖ ନାହିଁ ରେ କିଏ ଜିତେ କିଏ ହାରେ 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 ମେଟ୍ରୋ ମାର୍କ ମଣ୍ଡମର ପଟିଗଲାରେ ରାଜା କହେ ରାଣୀ ଶୁଣଲ କାହାଣୀ ରାମ ସୀତାଙ୍କର ଲିଭାବାଣୀ ଛାଡି ଗଲା ମତେ ଲୋ ମିଲି ଛାଡି ଗଲା ମତେ ପଟେଇଲି କରି ତତେ ଲୋ ପଟେଇଲି କରି ତତେ ଚାହା ହେ ତୁଝକୋ ଚାହୁଁଗି ହରଦମ ମର କେ ଭି ଦିଲ ସେ ୟେ ପ୍ୟାର ନା ହୋଗା କମ ପ୍ୟାର ଆଦୌ କମ ହେଇନି ବୋଲି ମୁଁ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିକି ପହଞ୍ଚି ଯାଇଛି ଆପଣମାନଙ୍କ ହୋଷ୍ଟ ଏଣ୍ଡ ଦୋ ସ୍ୱିଟି ଆପଣଙ୍କ ଫେଭରେଟ୍ ଚ୍ୟାନେଲ ତରଙ୍ଗ ମ୍ୟୁଜିକରେ ଆଉ ଆପଣମାନଙ୍କ ଫେଭରେଟ୍ ଶୋ କ'ଣ କିଏ ଜିତେ କିଏ ହାରେ ରେ ଆଉ ବେଶୀ ଡେରି କରିବା ନାହିଁ ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ୍ସାଇଟିଂ ଏପିସୋଡ୍ ରଙ୍ଗବତୀ ରଙ୍ଗବତୀ ୟୁ ଆର୍ ମାଇ ଦୀପା ଜଲ୍ଦି ଜଲ୍ଦି କହି ଦେ କଥା ରଙ୍ଗବତୀ ଓଇ ରଙ୍ଗବତୀ ରଙ୍ଗବତୀ ଓଇ ରଙ୍ଗବତୀ ଲାଜ ଛାଡ଼ିଲୁ କ୍ୟାଟ୍ ମି ଦୀପା ଲାଜ ଛାଡ଼ିଲୁ କ୍ୟାଟ୍ ମି ଦୀପା ଦେଖ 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 ରେ ଦେଖ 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 ରେ ଦେଖ ରଙ୍ଗବତୀ ରଙ୍ଗବତୀ ଶାବାଶ ତାଳି ସୁପର୍ବ ବଢିଆ ଡ୍ୟାନ୍ସ ତମେ କଲ କାଠୁ ଶିଖିଲ ମସ୍ତ ଡ୍ୟାନ୍ସ ଶିଖେଇଛନ୍ତି ତମକୁ କେତେ ଦିନ ହେଲା ଡ୍ୟାନ୍ସ ଶିଖିବା ପାଇଁ ଦୁଇ ବର୍ଷ ଲାଗିଲା ଏଇ ଗୋଟେ ଡ୍ୟାନ୍ସ ପାଇଁ ନା ଅନ୍ୟ ଅନ୍ୟ ଗୀତ ବି ସବୁ ଶିଖିଛ ଚାଲ ଠିକ ଅଛି ଡ୍ୟାନ୍ସକୁ ନେଇକି ଆଗକୁ ଯିବ ହଁ ହିରୋ ଫିରୋ ହବ ନା କ'ଣ ହିରୋ ହେଇଯାଉ ଆକ୍ଟିଂ ବି କରିବ ଏକ୍ସପ୍ରେସନ୍ ଗୁଡ଼ାକ ଯେଉଁ ଦେଉଛୁ ସିଏ ଇଓ ଇଓ ବାଲା ଏକ୍ସପ୍ରେସନ୍ ବି ଏକଦମ ଟପ୍ ଅଛି ତମେ ହିରୋ ହେଇଯାଉ ହଁ ହେଇଯିବା ହେଇଯିବି ଥ୍ୟାଙ୍କ ୟୁ ସୋ ମଚ୍ ବଢ଼ିଆ ତମେ ଡ୍ୟାନ୍ସ କଲେ ଗୋଟେ ତାଳି ହେଇଯାଉ ନା କଣ ତମର କଣ ଶିଳ୍ପା ସେଠୀ ଶିଳ୍ପା ସେଠୀ ତମ ନା ଶିଳ୍ପା ସେଠୀ ନାଇଁ ମ ସତ ସତ ମାନେ ସେଠୀ ତମ ଟାଇଟଲ ଆଉ ସେଠୀ ଯେହେତୁ ତମ ବାପା ମା ଆଗରୁ ଭାବି ଦେଇଥିଲେ ଆମ ଝିଅଟା ହେଲେ ଶିଳ୍ପା ଦବୁ ତା ନାଁ ଆଉ କେହି ଭୁଲି ପାରିବେନି କୋଉ କ୍ଲାସ ପଢୁଛ ଅଷ୍ଟମ ଅଷ୍ଟମରେ ପଢୁଛ ଆଚ୍ଛା ହଉ ହବିସ୍ କ'ଣ ହବିଷ୍ଟି କବାଡ଼ି ଖେଳ କବାଡ଼ି ଖେଳ ବାସ୍କେଟବଲ୍ ବାସ୍କେଟବଲ୍ ବି ଖେଳ ଗୋଟେ ବଢିଆ ଗୀତ ଗାଇବା ପାଇଁ ମଲକା ମଲକା ହାଲକା ଏ ମନଟା ଭଲ ଲାଗେ କାଇଁ ବେବି ଓ ଠୁମକା ଠୁମକା ହାଇ ତୋର ଝୁମକା ମତେ ଖାଲି ନିଏ ଡାକି ଏଣୁ ତେଣୁ କଥା କହୁ କହୁ ଗୁଣୁ ଗୁଣୁ ଗୀତ ଗାଉ ଗାଉ ଦୋଳିଟିଏ ହୋଇ ଝୁମୁ ଝୁମୁ ଆଙ୍କେ ତୋ ଛବି ଓ ବେବି ଓ ବେବି ଓ ବେବି ତାପରେ ଗାଉନ ଚାଲ ଠିକ ଅଛି ବଢିଆ ଗୀତଟା ଗାଇଲେ ଯୋଉ ସତାଳି ହେଇଯାଉ ଆସ ନା କ'ଣ ମୋନାଲିସା ବେହେରା ମୋନାଲିସା ବେହେରା ଆଚ୍ଛା ଏଠି ବାପ ଘର ନା ଶାଶୁ ଘର ଶାଶୁ ଘର ବାପା ବାପ ଘର ଏଠି ନା ଆଉ ଏଠି ଆସିକି ରହିଛ କେତେ ବର୍ଷ ହେଇଗଲା ବାହାଘର ଦଶ ବର୍ଷ ହେଇଗଲା ବାହାଘର ବା ବଢିଆ କଥା ଛୁଆ ପିଲା
ପୁଅ ଗୋଟେ ଝିଅ ଗୋଟେ ପୁଅ ଗୋଟେ ଝିଅ ଗୋଟେ ଭାଇନା କ'ଣ କରନ୍ତି ରାଜମିସ୍ତ୍ରୀ କାମ କରନ୍ତି ରାଜମିସ୍ତ୍ରୀ କାମ କରନ୍ତି ଆଚ୍ଛା ହଉ ଭାଇନାଙ୍କର ସବୁଠୁ ଭଲ ଗୁଣ କ'ଣ ଭାଇନାଙ୍କର ସବୁଠୁ ଭଲ ଗୁଣ ସିଏ ମାନେ ଯାହା ରୋଜଗାର କରିକି ଆଣିବେ ଯେତିକି ଯାହା ଖର୍ଚ୍ଚ କଲେ କିଛି କହିନି ସୁନ୍ଦର ଏଇଆ ତ ଆମର ଦରକାର ଆଉ କ'ଣ ଝିଅମାନଙ୍କର ଆଉ କ'ଣ ଟେନସନ୍ କି ସ୍ୱାମୀ ଯାହା ଆଣୁଛି ଆଣିକି ଆଗ ଆମକୁ ଦେଇଦେବେ ଆମେ ଉଡ଼େଇଦେବୁ ବଞ୍ଚିଲେ ସେ ଖାଇବ ନହେଲେ ନାହିଁ ହଉ ଠିକ୍ ଅଛି ଏ ଦାଗ କେମିତି ହେଲା ଏଇଟା ଯୋଉ ଠାକୁରାଣୀ ହେଇଥିଲେ ତ ରାଗି ଯାଆନ୍ତି ଆଉ ଯଦି ରୋଷେଇ ଡେରି ହେଇଗଲା କାଇଁ ରୋଷେଇ ଡେରି ହେଲା ଶୀଘ୍ର କରୁନ ପାଖରେ ବାଟି କରି ସେଇଟା ଖାଲି ଇଏ କରନ୍ତି କିନ୍ତୁ ପଇସା ଖର୍ଚ୍ଚ କରିଦେଲେ କିଛି କିଛି କହନ୍ତି ବଢିଆ କଥା ଆଉ କଣ ଆଚ୍ଛା ସେ ଯାହା ମାଗିବେ ବି ପଇସା ମୁଁ ଯଦି କହିବି ଏତିକି ଟିକେ କମେଇକି ନଉନ ସେ ରାଜି ପଡ଼ିବେ ବଢିଆ ବଢିଆ ସମୟଟେ ପାଇଛନ୍ତି ଆଚ୍ଛା ଆପଣଙ୍କ ଜୀବନରେ ସବୁଠୁ କଷ୍ଟଦାୟକ ଦିନ କେଉଁଟା ଥିଲା ବହୁତ କଷ୍ଟ ଯୋଉ ଦିନ ଲାଗିଥିବ ଆମର ଆକ୍ଚୁଆଲି ଲଭ୍ ମ୍ୟାରେଜ୍ ଆମେ ଯେତେବେଳେ ମୋ ହଜବେଣ୍ଡ ନେଇକି ପଳେଇ ଆସିଲେ ମୋ ଏଠି ଭୁବନେଶ୍ୱର ସେତେବେଳେ ଆମ ଘର ଲୋକ ମାନେ ଆକ୍ସେପ୍ଟ କଲେନି କି ଶାଶୁ ଲୋକ ଆକ୍ସେପ୍ଟ କଲେନି ସେଇଟା ମୋର ବହୁତ ବଡ଼ ଦୁଃଖ ଥିଲା ଆଉ କିନ୍ତୁ ଏବେ ସମସ୍ତେ ରାଜି ପଡ଼ିଗଲେ ମାନେ ଆପଣ ଲଭ୍ ମ୍ୟାରେଜ୍ ନେଇକି ପଳେଇ ଆସିଥିଲେ ଆପଣଙ୍କୁ ହଁ ମୋ ବାହାଘର ମାନେ ନିର୍ବନ୍ଧ ଏନଗେଜମେଣ୍ଟ ଥିଲା 4 ଦିନ ମୋତେ ନେଇକି ପଳେଇ ଆସିଲି ଆପଣଙ୍କର ଆଉ ଗୋଟେ ଜାଗାରେ ନିର୍ବନ୍ଧ ହବାର ଥିଲା ଆଉ ସେ ସମୟରେ ନେଇ ପଳେଇ ଆସିଲେ ଆଗରୁ ଶୋଇଥିଲେ ଆରେ ନବାରି ଦିନ ତ ଟିକେ ଆଗରୁ ଆଣିଲେ ସେ ଭୁବନେଶ୍ୱର ଥିଲେ ନା ତ ଆପଣ ଜଣେଇ ନଥିଲେ ମୁଁ ଜଣେ ମାନେ ତାଙ୍କ ପାଖକୁ ଫୋନ୍ ତାଙ୍କ ଲୋକ ଫୋନ୍ ଦେଇଥିଲେ କିନ୍ତୁ ତାଙ୍କ ମାନଉଛି ଯେ ସେ ଛାଡ଼ି ନେଇଥିଲେ କେମିତି ହେଲା ଲଭ୍ ଆପଣଙ୍କର ଏମିତି ମାନେ ତାଙ୍କେ ଦୋକାନ ଦେଇଥିଲେ ତ ଷ୍ଟେସନାରୀ ଦୋକାନ ଦେଇଥାନ୍ତି ଆମେ ସବୁ କିଣାକିଣି କରିବାକୁ ଗଲେ ତୁ ଦେଖା ରଖେ କିଣାକୁଣି ଜିନିଷ ଚୁଡ଼ି ବାଛୁ ବାଛୁ ଏମିତି ଟିକେ ଟିକେ ଯାଇ ଦଉଥିଲେ ବା ସେ ବି ଆଖିରେ ଆଖିରେ ହେଇଗଲା ପ୍ରେମ କେତେ ବର୍ଷର ଭଲ ପାଇବା ପରେ ବାହାଘର ହେଲା ଆମର ପ୍ରାୟ ମାନେ 4 ବର୍ଷ ବାହାଘର ମାନେ ଲଭ୍ ହେଲା ତାପରେ ବାହାଘର ହେଇଗଲା ଉଠେଇ ନେଇ ପୁରା ପଳେଇ ଆସିଲେ କି ସାହସ ସାଙ୍ଗ ମାନିବାକୁ ପଡିବ କେମିତି ଯାଇଥିଲେ ରାତିରେ ଉଠେଇକି ଆଣିଲେ ନା ଦିନବେଳା ଏଇଠି ଯାଇଥିଲେ ଭୁବନେଶ୍ୱର ହେଇଥିଲେ ସେ ଗଲେ ଏଇଠୁ ଗଲେ ହେଇଠିକି ତାଙ୍କ ଗାଁକୁ ତେବେ ନେଇକି ଆସିଲା ନେଇ ପଳେଇ ଆସିଲେ ମନ ଦୁଃଖ ହେଲାନି ଟିକେ ବି ବାପାଙ୍କୁ ଛାଡ଼ିକି ହଁ ମନ ଦୁଃଖ ତ ହଉଥିଲା ବହୁତ ଦୁଃଖ ହେଲା ଓହୋ ତାପରେ ତାଙ୍କ ଘରେ ରାଜି ଥିଲେ ନା ନାହିଁ ତାଙ୍କ ଘର ଲୋକ ରାଜି ଥିଲେ କିନ୍ତୁ ଆମ ଘରେ ରାଜି କାହିଁ ରାଜି ନଥିଲେ ଆମର ବାହାଘର ଠିକ ହେଇଥିଲା ନା ଆଗରୁ କହିଲେନି ମୋର ଏଇଠି ବାହାଘର କର ମୁଁ ଏହାକୁ ଭଲ ପାଉଛି ବୋଲି କହିନଥିଲେ ଭୁଲଟା ଏଇପଟୁ ଅଛି ତାହେଲେ ଟୋଟାଲ ଆଗରୁ କହିଲେନି ନିର୍ବନ୍ଧ 3 ଦିନ ପୂର୍ବରୁ କିଏ ଘରୁ ପଳେଇ ଆସେ ଚାଲ ଏବେ ଫାଇନାଲି ସବୁକିଛି ବହୁତ ଭଲ ତ ଖୁସି ଅଛନ୍ତି ତାଙ୍କ ଜ୍ୱାଇଁଙ୍କୁ ନେଇକି ହଁ ସମସ୍ତେ ଖୁସି ଅଛନ୍ତି ଆଉ ମୁଁ 150 ବି ଭଲ କୋପରେଟ୍ କରୁଛନ୍ତି ଆଉ ମୋ ଯା ମାନେ ବି ସମସ୍ତେ ବହୁତ ଭଲ ସମସ୍ତେ ବହୁତ ଭଲ ଆପଣଙ୍କ ବାପା ମା ଖୁସି ତ ଆମ ଜ୍ୱାଇଁ ବହୁତ ଭଲ ବୋଲି ଖୁସି ଅଛନ୍ତି ଆମ ଝିଅ ଠିକ୍ ପିଲାଟେ ଚଏସ୍ କରିଛି ବୋଲି କହୁଛନ୍ତି ଚାଲ ବଢିଆ କଥା ଭାଇନାଙ୍କ ପାଇଁ ଗୋଟେ ବଢିଆ ଗୀତଟା ଗାଇଦିଅନ୍ତୁ ମୋତେ ଗୀତ ଆସେ ତମ ଗୀତ ଆସେନି ଭାଇନା ରାଗିଗଲେ କେମିତି ତାଙ୍କୁ ମନାନ୍ତି ରାଗିଲେ ସେ ନିଜେ ଆଗେ କଥା କହନ୍ତି ହଁ ସେ ନିଜେ ରାଗିଯାନ୍ତି ପୁଣି ନିଜେ ନିଜେ ଆଗ ଆଗ କଥା କୁହନ୍ତି ନାଇଁ ନାଇଁ ଏମିତି ତାଙ୍କୁ କେବେ କମ୍ପ୍ଲେନ୍ କର ନିଜେ ଆଗରୁ ତମେ ଏତେ ଭଲ ପାଉଥିଲ ମୋତେ ଆଉ ବାହା ହେଇଗଲ ତ ସେଇଥିପାଇଁ ମୋତେ ଆଉ ଭଲ ପାଉନି ନା ସେ ତ ଭଲ ପାଉଛନ୍ତି ଆଉ କମ୍ପ୍ଲେନ୍ କ'ଣ କରିବି ଚାଲ ଠିକ୍ ଅଛି ବଢିଆ କଥା ଆପଣ ଦୁଇ ଜଣ ବହୁତ ଭଲରେ ଖୁସିରେ ହସରେ ହସରେ ଥାଆନ୍ତୁ ବଢିଆ ଲାଗିଲା କଥା ହେଇକି କିନ୍ତୁ ଗୀତରେ ଗାଇଥିଲେ ଭଲ ଲାଗିଥାନ୍ତା ଗୀତ ମୋତେ ଆସୁ ଦି ଲାଇନ୍ ଗୀତ ଗାଉନାହାନ୍ତି ଦି ଲାଇନ୍ ଲଳିତା ଲବଙ୍ଗ ଲତା ଏ ଗୋଟ ଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗ ଲତା ତାରିଣୀ ମାକୁ ତୁଣ୍ଡେ ଧରିଥା ଆପଣା ଘରେ ତୁ ପୂଜା କରୁଥା ତାରିଣୀ ମାକୁ ତୁଣ୍ଡେ ଧରିଥା ଆପଣା ଘରେ ତୁ ପୂଜା କରୁଥା ତାରିଣୀ ପରି କରୁଣ ମହି ନାଇଁ ଲୋକେ ହି ନାଇଁ ଦୂରରେ ଥାଇ ଡାକିଲେ ସିଏ ଶୁଣସେ କାନ ଦେଇ କଟକ ପୀଠରେ ମାକୁ ପୂଜିଲେ କଟକ ପୀଠରେ ମାକୁ ପୂଜିଲେ ଦୂର ହୁଏ ସକଳ ଚିନ୍ତା ଲଳିତା ଲବଙ୍ଗ ଲତା ଲଳିତା ଲବଙ୍ଗ ଲତା ଏତେ ବଢିଆ ଗାଉଛନ୍ତି କହୁଛନ୍ତି କ'ଣ ମୋତେ ଗୀତ ଆସେନି କେତେ ସୁନ୍ଦର ସେ ଗାଇଲେ ଖେଳିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ମୋଷ୍ଟ ଡିମାଣ୍ଡେଡ୍ ଗେମ୍ ମାନେ ଚୌକ ବସିବେ ଚୌକ ବସିବା ପାଇଁ ପୁଅମାନେ ଇଣ୍ଟରେଷ୍ଟେଡ୍ ଥାଆନ୍ତି କିନ୍ତୁ ଏଇଠି ଆସିକି ମୁଁ ଦେଖିଲି ଝିଅମାନେ ବି ଭାରି ଇଣ୍ଟରେଷ୍ଟେଡ୍
ଚୌକ ବସିବା ପାଇଁ। ତ ଗେମ୍ଟି ଆମର ସେଇଆ, ଚୌକ ହିଁ ଏମାନେ ବସିବେ, ଦେଖିବା କି କେତେ ସମୟ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଚୌକ ବସୁଛି। ଗେମ୍ଟି ଷ୍ଟାର୍ଟ କରିବା ପୂର୍ବରୁ ନେଇଯିବା ତାଙ୍କ ଇଣ୍ଟ୍ରୋଡକ୍ସନ୍, ପଚାରିବା ତାଙ୍କ ନାଁ। ତମ ନା? ଗୀତାଞ୍ଜଳି। ମାମା? ସ୍ମୃତି। ଶାନ୍ତିଲତା। ବର୍ଷା? ରଶ୍ମିତା। ଲକ୍ଷ୍ମୀପ୍ରିୟା ସାହୁ। ସମସ୍ତେ ଟିକେ ଟିକେ ଆଗକୁ ପଳେଇ ଆସ, ଗୋଟେ ଗୋଟେ ରେଡି। ସମସ୍ତେ ରେଡି, 1 2 3 ଷ୍ଟାର୍ଟ, ବସ। ରଶ୍ମିତା ସ୍ୱାଇଁ। ରଶ୍ମିତା ସ୍ୱାଇଁ କୋଉ କ୍ଲାସ୍ରେ ପଢୁଛ? ଅଷ୍ଟମ। ଅଷ୍ଟମରେ ପଢୁଛ? ଆଚ୍ଛା, କ'ଣ ଅଛି ହବିଜ ତମର? କ'ଣ କରିବାକୁ ଭଲ ଲାଗେ? ମୋତେ ଗୀତ ଗାଇବାକୁ ଭଲ ଲାଗେ। ଗୀତ ଗାଇବାକୁ ବଢ଼ିଆ ଲାଗେ। କ'ଣ ଲାଇଫ୍ରେ ଏମ୍ ଅଛି, କ'ଣ କରିବ ଆଗକୁ? ମୋ ଆଗକୁ ଟିଚର। ଟିଚରସିପ୍ କରିବ? ଆଚ୍ଛା ହଉ, ଗୀତ ଗାଇବାକୁ ଭଲ ଲାଗେ, ବଢ଼ିଆ ଗୀତ ଗାଅ। କୋଉଠୁ ଆସିଲୁ ଜାଣିନା କେମିତି ଆସିଲୁ ଜାଣିନା ଜାଣିନା ଆଜି ଆସୁ ଆସୁ ଜୀବନରେ ତୋ ନା ପାଖେ ଧୀରେ ଧୀରେ ଲେଖିଦେଲି ମୋର ନାମ। କୋଉଠୁ ଆସିଲୁ ଜାଣିନା ଜାଣିନା କେମିତି ଆସିଲୁ ଜାଣିନା ଜାଣିନା ଯେଉଁଦିନ ମିଶିଗଲା ନଜରରେ ନଜର ନିଜରଠୁ ବେଶୀ ମତେ ଲାଗିଲୁ ତୋ ନିଜର ଯେଉଁ କଥା ତୁ ନିହେ ଥିଲା ମୋର ମନରେ ତୁ କହିବା ଆଗରୁ ମୁଁ କହିଲି ତୋ କାନରେ କେମିତି ଆସିଲୁ ଜାଣିନା ଜାଣିନା କ'ଣ ଜାଣିଛ ତାହେଲେ କହିଦିଅ। ଜାଣିନା ଜାଣିନା
ନାମ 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 ଚଲେଇଲ ଚାଲ ବଢିଆ ବଢିଆ ଗୀତଟେ ଗାଇଲ ତାଳି ହେଇଯାଉ ତାଙ୍କ ପାଇଁ ଗୋଟେ ନା କଣ ସନ୍ଧ୍ୟାରାଣୀ ସାହୁ ସନ୍ଧ୍ୟାରାଣୀ ସାହୁ ଆଚ୍ଛା ଏଠି ବାପ ଘର ଶାଶୁ ଘର କଣ ବାପ ଘର ଏଇଠି ବାପ ଘର ଏଇଠି ଛୁଟିରେ ଆସୁଛ ନାଇଁ ଶାଶୁଘର ବି ଏଇଠି ପାଖରେ ପାଖରେ ଆଚ୍ଛା ହଉ କେତେ ବର୍ଷ ହେଲା ବାହାଘର ଛଅ ବର୍ଷ ହେଲା ଛଅ ବର୍ଷ ହେଇଗଲା କଣ କରନ୍ତି ଆପଣଙ୍କ ହଜବେଣ୍ଡ ଫାର୍ମରେ ଅଛନ୍ତି ହର୍ଟିକଲଚର ଫାର୍ମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି ଆଚ୍ଛା ହଉ ମାଇନାଙ୍କର ସବୁଠୁ ଭଲ ଗୁଣ ଭଲ ଗୁଣ ବେଶୀ ରାଗନ୍ତିନି ପୁରା ଶାନ୍ତ ଶିଷ୍ଟ ପୁରା ଶାନ୍ତ ଶିଷ୍ଟ ସେ ଡିପାର୍ଟମେଣ୍ଟଟା ତ ତମେ ନେଇଯାଇଥିବ ନା ହଁ ମୁଁ ଟିକେ ରାଗି ସେଇଥିପାଇଁ ଜଣେ ଟିକେ ରାଗି ଆଉ ଟିକେ ଜଣେ ଶାନ୍ତ ହେଲେ ଓକେ ବଢ଼ିଆ ଆଉ ତାଙ୍କର ସବୁଠୁ ଖରାପ ଗୁଣ କ'ଣ ଖରାପ ଗୁଣ ସେମିତି କିଛି ନାହିଁ କେତେବେଳେ ବେଳେ ବେଳେ ଟିକେ ରାଗି ଯାଆନ୍ତି ଆଉ ନହେଲେ କିଛି ସେଇଟା ବି ରାଗିବା ବନ୍ଦ କରିଦେବେ ଆଚ୍ଛା ହଉ ଠିକ୍ ଅଛି ଆପଣଙ୍କୁ ଏଇ ଜାଗାରେ କ'ଣ ସବୁଠୁ ବେଶୀ ଭଲ ଲାଗେ ଏଇଠି ଏଇଠି ମାନେ ବେଶୀ ମନ୍ଦିର ହେରିକା ଅଛି ଏଇଠି ପାଖରେ ପୁରା ହାଟ ଏଇଠି ସବୁ ଜିନିଷ ପ୍ରାୟ ମିଳିପାରୁଛି ସେଇଥିପାଇଁ ଏଇ ଜାଗାଟା ବେଶୀ ଭଲ ଲାଗେ ମାନେ ସବୁ କେମିତି ଲାଗେ ହଁ ଏଇଠି ସବୁ ଭଲ ସବୁ ମିଳିମିଶି ରହନ୍ତି ମିଳିମିଶି ରୁହନ୍ତି ସବୁ ଆଚ୍ଛା ହଉ ଠିକ୍ କିଛି କାହାର କିଛି ଅସୁବିଧା ହେଲେ ସମସ୍ତେ ଏକଜୁଟ ହେଇକି ହଁ ବାହାର ସବୁ କାର୍ଯ୍ୟ କରିବା ପାଇଁ ଆଚ୍ଛା ହଉ ଠିକ୍ ଅଛି କ'ଣ କରନ୍ତି ଖାଲି ସମୟରେ ଖାଲି ସମୟରେ ଘର ସଜାସଜି ଛୋଟ ପିଲାଙ୍କୁ ଟ୍ୟୁସନ୍ କରେ ଟିଭି ଦେଖିବାକୁ ଭଲ ଲାଗେ ଟ୍ୟୁସନ୍ ବି କରନ୍ତି ବାଡ଼େଇ ଦିଅନ୍ତି ବେଳେବେଳେ ନା ବାଡ଼ାଏନି ପିଲାଙ୍କୁ ବାଡ଼ାନ୍ତିନି ପିଲାକୁ ଆଚ୍ଛା ହଉ ଆପଣଙ୍କ ପିଲା ଛୁଆ ଗୋଟେ ଝିଅ ଛୋଟ ଝିଅ କେଉଁ କ୍ଲାସ୍ ଦୁଇ ବର୍ଷର ଝିଅ ଆଚ୍ଛା ହଉ ଭାଇନା ଆପଣଙ୍କର ଏତେ ଭଲ ଜମା ରାଗି ନୁହନ୍ତି ତାଙ୍କ ପାଇଁ ଗୋଟେ ବଢ଼ିଆ ଗୀତରେ ଗାଆନ୍ତୁ ତତେ ଗାଇ ଦେଲେ ତୁ ଗୀତ ହେଇଯାଉ ତତେ କହିଦେଲେ ତୁ ଗପ ହେଇଯାଉ ବାଃ ଖୁବ୍ ସୁନ୍ଦର ତାଳି ଥ୍ୟାଙ୍କ ୟୁ ଝିଅମାନେ ରେଡି ହେଇଯାଉଛନ୍ତି ଗେମ୍ଟିକୁ ଖେଳିବା ପାଇଁ ଗେମ୍ଟି ଭାରି ସିମ୍ପଲ୍ ବଲୁନ୍ ଅଛି ମୋ ପାଖରେ ବଲୁନ୍ ଫୁଲେଇବେ ଆଉ ଫଟେଇବେ ମାନେ ଫୁଲେଇ ଫୁଲେଇ ଫଟେଇବେ ଆମେ କାଉଣ୍ଟ କରିବୁ ଗୋଟେ ମିନିଟ୍ ଭିତରେ କିଏ କେତେଟା ବଲୁନ୍ ଫୁଲେଇକି ଫଟେଇ ପାରୁଛି କିନ୍ତୁ କେଉଁମାନେ ଖେଳିବେ ତାଙ୍କ ନାମ ଟିକେ ପଚାରିଦେବା ତମ ନା ସାବିତ୍ରୀ ନାୟକ ଶିଳ୍ପା ସେଠୀ ଚାଲ ଷ୍ଟାର୍ଟ କରିବା ତମଠୁ ପଳେଇ ଆସ ଆଗକୁ ରେଡି ୱାନ୍ ଟୁ ଥ୍ରୀ ଷ୍ଟାର୍ଟ ଫୁଲେଇକି ଫଟେଇବ ଚାରଟା ତମେ ଆସ ରେଡି ତ ରେଡି ୱାନ୍ ଟୁ ଥ୍ରୀ ଷ୍ଟାର୍ଟ ଧର ଚାଲୋ ରେଡି ୱାନ୍ ଟୁ ଥ୍ରୀ ଆଣ୍ଡ ଷ୍ଟାର୍ଟ ହେଇଗଲାଣି ହଁ ଫୁଲା
ये गोटे चिया डांस छी रेडी 1 2 3 स्टार्ट चलो तुमो झुंट छी झुंटिया खोज छी मन मो झूम छी साथी टे खोज छी कुवारी बयस हलचल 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 कर छी धरु धरु मोड़ोनी मोड़ी जाऊ छी धरु धरु मोड़ोनी मोड़ी जाऊ छी कोला होनी हो मन तो करनी बस ए बेलू नहीं जाओ तमे तमरो जा राजमिस्त्री काम करंती राजमिस्त्री काम करंती आज्ञा अच्छा हो गोरे बडिया गीत गांतु हम पई हिंदी गीत गाबे हां हिंदी कोन इंग्लिश गेले भी जळियो हिंदी जेंती हो ओ साईबा ओ साईबा ओ साईबा मिलेंगे तुमको से मिलेंगे तुमसे तो बताएंगे कितना प्यार है हमें मिलेंगे तुमको तो बताएंगे कितना प्यार है हमें ओ साईबा ओ साईबा ओ साईबा ओ साईबा सबुवळ तो घर को आछन बतौ नांदी केते भल पाउछन तांको अरे वाह एडी एसी मैकेनिक बहुत अच्छा मो घर भी एसी बारंबार खराब हो फ्री रे मिल ऑब्वियसली नंबर तो दे दे बारे मते अच्छा फैमिली रे सब के दे भाई हम मतल दी भाई अच्छा बाबा को बाबा बो कौन करो फ्री टाइम रे सिपड़े अनि फ्री टाइम रे एंती बुले होडी गुली खटी करो संग साथी भितरे सेटा तो नियाती गर्लफ्रेंड अछंदी थिले एबे ना के का को छाड़ देले अपन ना से मुआडू आधा तंका आडू आधा आधा आधी कौन पाई कोई बनी कितने वर्ष बारे माने ब्रेकअप हो गला लव कितने वर्ष थिला सेटा भी कोई परियो नी अच्छे तो लव तो रहिबो ना लव तो एबे भी अच्छे हेले भी दिजन को अलग-अलग बटर हो जाई जंती ना कौन पाई किछ कोई परियो नी कितने वर्ष रो रिलेशन थिला दिजन के भीतर तथापि 7 वर्ष बारे ब्रेकअप हो गला ସେମିତି କିଛି ଭାବିନି ଯାହା ହବ ନାଇଁ ଏସି ମେକାନିକ ତ ଅଛ ତାକୁ ତାପରେ ଆଉ କିଛି ଭାବିଛ ଚିନ୍ତା କରିଛ ଦୋକାନ ଫୋକାନ କରିବ ଆଚ୍ଛା ହଉ ଠିକ୍ ଅଛି ଆଉ କହିଲେ ତମେ ଆଉ ବାହା ହବନି ଦରକାର ପଡ଼ିଲେ ବ୍ରହ୍ମଚାରୀ ବି ହେଇଯିବ ବ୍ରହ୍ମଚାରୀ ହେଇଯିବ ଏତେ ଭଲ ପାଉ ତୋତେ ଛାଡ଼ିଦେଲେ କ'ଣ ପାଇଁ ଆଉ ଥରେ ଆରମ୍ଭ କରୁନ ହଉ ସେ ଆଉ ଗୋଟେ କେଉଁଠି ସେଟଲ୍ ହେଇଯାଇଛି କି ସେଇଟା କହିହବ ହଁ ସେଇଟା ହିଁ କଥା ମୁଁ ଜାଣିପାରିଲି ଆଉ ତାହେଲେ କିଛି ହେଇପାରିବନି ତମେ ଫାଇନାଲି ଏମିତି ହେଇକି ରହିଯିବ ନାଇଁ ମୋ ଲାଇଫ ଲାଇଫ ଅଛି ଆଗକୁ ବଢ଼ିବ ନା ଆଉ ଦେଖିବା ସେ ଯଦି ଯାହା ନିହାତି କର ମୋ ତରଫରୁ ଗୋଟେ ସଜେସନ୍ କିନ୍ତୁ ଏଇଟା ତମ ଲାଇଫ ତମେ ନିଜେ ନିଜେ ହିଁ ଜାଣିଛ ତମ ପାଇଁ ଭଲ କ'ଣ ଗୁଲି ଖଟି ସବୁ କର ଆଉ ଆମ ପାଇଁ ଗୋଟେ ବଢ଼ିଆ ସେ ବୋବାଲିଆ ଡାଇଲଗ୍ଟେ କୁହ ଗୀତ ଟିକେ ଗାଓ କାଗଜଟେ ଦେ ତୋର ନା ଲେଖିଦେବି ରଙ୍ଗ ଟିକେ ଦେ ତୋର ଛବି ଆଙ୍କିଦେବି କାଗଜଟେ ଦେ ତୋର ନା ଲେଖିଦେବି ରଙ୍ଗ ଟିକେ ଦେ ତୋର ଛବି ଆଙ୍କିଦେବି ତୁ କହିଲେ ମୋତେ ହୃଦୟରେ ତତେ ତୁ କହିଲେ ମୋତେ ହୃଦୟରେ ତତେ
लुचेई रखिबि भल पाइबि मु तते भल पाइबि। चलो थैंक यू सो मच, भल पाओ, बढ़िया कथा, ताली हे जाओ तांको पे जोरसोर। ତମେ ଆସ, ତମ ନାଁ କ'ଣ କୁହ? ଆଲୋକ ସାମନ୍ତରାୟ। ଆଲୋକ ସାମନ୍ତରାୟ କ'ଣ କରୁଛ ଏବେ? ବିଏସ୍ସି ସେକେଣ୍ଡ ଇୟର। ବିଏସ୍ସି ସେକେଣ୍ଡ ଇୟର, କ'ଣ ଅଛି ଲାଇଫ୍ରେ ଏମ୍? ସଫ୍ଟୱେୟାର ଇଞ୍ଜିନିୟର। ସଫ୍ଟୱେୟାର ଇଞ୍ଜିନିୟର ହବ, ଭେରି ଗୁଡ଼। କ'ଣ କର ଖାଲି ସମୟରେ ସବୁ? ଗୀତ ଶୁଣେ। ଗୀତ ଶୁଣେ, ଗୀତ ଶୁଣ ତମେ, ତାର ମ୍ୟୁଜିକ୍ ଦେଖ ସବୁବେଳେ ସବୁବେଳେ ମୋବାଇଲ ଗୀତଟେ ଗାଇବା ପାଇଁ। ଚିଠି ମୋର ଆସିଲାନି ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା। ସେ ଡାକବାଲାକୁ ଆଜି ଯାଏ ମୁଁ ଖୋଜୁଛି, ସେ ଚିଠି ଗୁଡ଼ା ନେଇକି ସେ ଯାଉଛି କୁଆଡ଼େ ମୁଁ ନିଜେ ବି ଜାଣିପାରୁନି। ଏତେ ବର୍ଷ ହେଲାଣି ମୁଁ ଖୋଜୁଛି ସେ ଡାକବାଲା ଗଲା କୁଆଡ଼େ, ଓ ମୋଟରଟା ସ୍ଲୋ ହେଇଯାଇଛି। ତମେ ତ ଲାଗୁଛି ତମକୁ ଆଉ ଷ୍ଟୁଡ଼ିଓରେ ଗୀତ ଗାଇବାକୁ ପଡ଼ିବନି, ତମେ ପୁରା ଏଇଠି ପୁରା ଭାଇବ୍ରେସନ ଦେଇକି ଗାଉଛ, ବେସ୍ ଦେଇକି। ଚିଠି ମୋର, ଓହ ମୋ ଭଏସ୍ କମିଯାଉଛି। ହଉ ଆଉ ଗୋଟେ ବଢ଼ିଆ ଗୀତଟେ ଗାଅ, ତମ ନର୍ମାଲ ଭଏସ୍ରେ ଗାଅ, ଏମିତି ଗାଅନି କଷ୍ଟ ଦେଇକି। ତତେ ଗାଇ ଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ, ତତେ ଭଲ ପାଉ ପାଉ ମୋର ଗୀତ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ, ତତେ କହିଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ଝିଅମାନଙ୍କୁ କମେଣ୍ଟ ଫମେଣ୍ଟ ମାର କଲେଜରେ, ଜମା ସେସବୁ ବେକାର କାମ ଗୁଡ଼ା ତମେ କର ନା। ନାଇଁ ଅଛନ୍ତି କିଏ ତମର ପ୍ରେମିକା ନାମ? ତମେ ଯେମିତି ଗୀତ ଯେଉଁ ମୁଡ଼ରେ ଗାଉଛ ସତେ, ଯେମିତି ହୃଦୟରେ ତମ କଣ୍ଟା ଭଳିଆ ଫୋଡ଼ି ହେଇଯାଉଛି ସେ ଝିଅ, ଫୋଡ଼ି ହେଇଯାଉଛି ସେ ଝିଅ, ଫୋଡ଼ି ହେଇଯାଉଛି ସେ ଝିଅଟା, ସେଇଭଳିଆ ତମେ ଫିଲିଙ୍ଗସ ଦେଇକି ଗାଉଛ। ଚାଲ ବଢ଼ିଆ ଗାଇଲ, ଥ୍ୟାଙ୍କ ୟୁ ସୋ ମଚ୍, ବଢ଼ିଆ କଥା କହିଲ। ଖେଳିବା ନେକ୍ସଟ ଗେମ୍, ଗେମ୍ଟି ଖେଳିବା ପାଇଁ ଏମାନେ ସବୁ ରେଡ଼ି ହେଇଯାଇଛନ୍ତି, ହଟ୍ଟାକଟା ନଯବାନ। କ'ଣ ଖେଳିବେ ପରେ କହିବି, କିନ୍ତୁ ତା ପୂର୍ବରୁ ତାଙ୍କ ଇଣ୍ଟ୍ରୋଡକ୍ସନ। ନା ବିଭୂତି ପରିଡ଼ା, ଗାୟଧର ପ୍ରଧାନ, ସୁଶାନ୍ତ ବେହେରା, ନବୀନ ଦୀପକ, ସନ୍ତୋଷ। ଏମାନେ କ'ଣ କରିବେ, ଜଣେ ଜଣେ ଆସିବେ, ଗୋଟେ ମିନିଟ୍ ଟାଇମ୍ ଅଛି ତାଙ୍କ ପାଖରେ, ଗୋଟେ ଗୋଟେ ଟାଇମ୍ ଭିତରେ ଏ ଲଡ଼ୁ କମ୍ପ୍ଲିଟ୍ କରି ଖାଇବେ। ଆମେ କାଉଣ୍ଟ କରିବୁ ଗୋଟେ ମିନିଟ୍ ଭିତରେ କିଏ କେତୋଟି ଲଡ଼ୁ ଖାଇପାରିଛି। ଷ୍ଟାର୍ଟ କରିବା କାହାଠୁ? ତମଠୁ, ପଳାଇ ଆସ। ରେଡ଼ି, ୱାନ୍ ଟୁ ଥ୍ରୀ ଆଣ୍ଡ ଷ୍ଟାର୍ଟ। ଚାଲ ବାଜିଗଲେ ଦୋଷ ନାହିଁ, ଖେଳିବାକୁ ହବ ଖେଳ, ହାରିଗଲେ ଦୁଃଖ ନାହିଁ ରେ। କିଏ ଜିତେ କିଏ ହାରେ, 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 କିଏ ଜିତେ କିଏ ହାରେ। ଚାଲ ଠିକ ଅଛି, ଗୋଟେ ମିନିଟରେ ଚାରିଟି ଲଡ଼ୁ ସେ କମ୍ପ୍ଲିଟ କରିଛନ୍ତି, ତମେ ଏଇଠି ରୁହ, ତମେ ଆସ ପଳାଇ ଆସ। ରେଡ଼ି, ୱାନ୍ ଟୁ ଥ୍ରୀ ଷ୍ଟାର୍ଟ। କିଏ ଜାଣେ ଆଜି କ'ଣ ଅଛି କାହା ଲକ୍ ରେ,
ପାଇଯିବ କିଏ ଥାଉ କି ନ ଥାଉ କାହା ହକରେ ଆଖି ନାହିଁ କାନ ନାହିଁ ବାଜିଗଲେ ଦୋଷ ନାହିଁ ଖେଳିବାକୁ ହବ ଖେଳ ହାରିଗଲେ ଦୁଃଖ ନାହିଁ ରେ ଖେଳିବାକୁ ହବ ଖେଳ ହାରି ଗଲେ ଦୁଃଖ ନାହିଁ ରେ କିଏ ଜିତେ କିଏ ହାରେ କିଏ ଜିତେ କିଏ ଜିତେ ତିନିଟା ଖାଇଛନ୍ତି ଏପଟକୁ ପଳେଇ ଆସନ୍ତୁ ରେଡି ୱାନ୍ ଟୁ ଥ୍ରୀ ଆଣ୍ଡ ଷ୍ଟାର୍ଟ କିଏ ଜାଣିଛି କାହା ଲକ୍ରେ ପାଇଯିବ କିଏ ଥାଉ କି ନ ଥାଉ କାହା ହକରେ ଆଖି ନାହିଁ କାନ ନାହିଁ ବାଜିଗଲେ ଦୋଷ ନାହିଁ ଖେଳିବାକୁ ହବ ଖେଳ ହାରିଗଲେ ଦୁଃଖ ନାହିଁ ରେ ଜିତେ କିଏ ହାରେ କିଏ ଜିତେ କିଏ ହାରେ ଖେଳିବାକୁ ହବ ଖେଳ ହାରି ଗଲେ ଦୁଃଖ ନାହିଁ ରେ ରେଡି ଛଅଟା ଖାଇ ପଡିବ ଚାଲ ଟ୍ରାଏ କର ରେଡି ୱାନ୍ ଟୁ ଥ୍ରୀ ଷ୍ଟାର୍ଟ କିଏ ଜାଣେ ଆଜି କଣ ଅଛି କାହା ଲକ୍ରେ ପାଇଯିବ କିଏ ଥାଉ କି ନ ଥାଉ କାହା ହକରେ ଆଖି ନାହିଁ କାନ ନାହିଁ ବାଜିଗଲେ ଦୋଷ ନାହିଁ ଖେଳିବାକୁ ହବ ଖେଳ ହାରିଗଲେ ଦୁଃଖ ନାହିଁ ରେ ଜିତେ କିଏ ହାରେ କିଏ ଜିତେ କିଏ ହାରେ କିଏ ଜିତେ ତଥାପି ସେ ୱିନର ତମେ ହେଲା ଆମର ୱିନର ଆଉ ସେ ଖୁସିରେ କିଛି କଥା କହିବ ଆକ୍ଟିଂ କରିକି ଦେଖେଇ ଦିଅ ଯୋଉଟା ତମେ କହିବାକୁ ଚାହୁଁଛ ମାନେ ମୁଁ ଏଇଟା ଖାଇଲି ମୋ ପାଟି ବନ୍ଦ ହେଇଗଲା ମୁଁ କିଛି କହିପାରୁନି ଚାଲ ଠିକ ଅଛି କିଛି ଅସୁବିଧା ନାହିଁ କଂଗ୍ରାଚୁଲେସନ୍ ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାରଟେ କିଏ ଜିତେ କିଏ ହାରେ କୁହ ପ୍ରାୟ ସମୟ ମିଳେନି ପିଲାଙ୍କୁ ପ୍ରାୟ ଏଇଠି ମୋର ଅଧିକାଂଶ ପିଲା ଅଛନ୍ତି କଲେଜ ପିଲା ପଢୁଛନ୍ତି ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ପିଲା ଆଉ ପଢ଼ାରେ ବି ସମୟ ମିଳେନି ନା ଆଉ ଟିକେ ଫ୍ରି ହେଲେ ଏଇ ଟିଭି ଟିକେ ଦେଖେ ଆଉ ଟିଭି ଟିକେ ଦେଖନ୍ତି ଫ୍ୟାମିଲିରେ ସବୁ ଫ୍ୟାମିଲିରେ ଭାଇ ଭାଉଜ ବାବା ଥିଲେ ଏକ୍ସପେକ୍ଟ କରିଗଲେଣି ମା ଅଛନ୍ତି ଆଉ ଭଉଣୀ ବଡ଼ ଭଉଣୀ ମ୍ୟାରେଜ୍ କରିଗଲେଣି ଭିଣୀ ଆମର ସାଂସ୍କ୍ରିତ ଟିଚର୍ ଅଛନ୍ତି ବାସ୍ ଆଉ ଆପଣଙ୍କର ଲାଇଫ୍ ପାର୍ଟନର୍ ଯାଇ କେହି ଆସିନାହାନ୍ତି ନା ଆସିନାହାନ୍ତି କିନ୍ତୁ ଫ୍ୟୁଚର୍ ଆସିବେ ଆସିବେ ତ ପକ୍କା ସେଇଟା ତ ମୁଁ ଜାଣିଛି ଅଛନ୍ତି କି କିଏ ହଁ ଛଅ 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 ଅଛନ୍ତି
ଅଛନ୍ତି ଫାଇନାଲି ସେଇଠି ବାହାଘର ହବ ତ ନିଶ୍ଚିତ ପକ୍କା ତାଙ୍କର ରେଡି ତ ହଁ ନିଶ୍ଚିତ ତାଙ୍କର ମନା କରିବେନି ତ ନହେଲେ ଉଠେଇକି ଆଣିବା ଫାଇନାଲ ନାଇଁ ମୁଁ ତ କ୍ୱାଲିଫାଏ ନା ଆପଣ କହିଲେ ଆପଣ କ୍ୱାଲିଫାଇଡ୍ ସେଇଥିପାଇଁ ତାଙ୍କ ଘରେ ମାନେ କ୍ୱାଲିଫାଇଡ୍ ଲୋକମାନେ ଉଠେଇକି ଆଣନ୍ତିନି କୃଷ୍ଣ ବି ତ ଉଠେଇ ଉଠାକି ନେଇ ପଳେଇ ଆସିଥିଲେ ସେ ତ ତାଙ୍କଠୁ ବେଶୀ କ୍ୱାଲିଫିକେସନ୍ ସେଇଟା ମ୍ୟାଡ଼ାମ୍ ତ ଆପଣ ପଳେଇଲେ ପୁରା ଦ୍ୱାପର ତୃତୀୟ ଯୁଗକୁ ଏଇଟା କଳି ଯୁଗ କଳିଯୁଗରେ ଫାଷ୍ଟ ଫାଇନାଲି କଥାଟା ଏଇଆ ଯେ ତାଙ୍କ ଘରେ ରାଜି ଯେହେତୁ ଆପଣମାନେ ଗୋଟେ ମାନେ ଭଲ କ୍ୟାଣ୍ଡିଡେଟ୍ ତାଙ୍କ ଝିଅକୁ ବାହା ହେବା ପାଇଁ ସେଇଟା ହେଲା ଫାଇନାଲ କଥା ସେଥିପାଇଁ ତାଙ୍କ ଘରେ ରାଜି ଚାଲ ଠିକ୍ ଅଛି କେତେ ବର୍ଷର ରିଲେସନଶିପ୍ ଆପଣଙ୍କର ମୋର ଦେନ୍ ସିକ୍ସ ଇୟର୍ସ କେଉଁଠି ଦେଖା ହେଲା କଲେଜ ଲାଇଫ୍ରେ ଆଇ ଥିଙ୍କ୍ ନାଇଁ ଆଫ୍ଟର କମ୍ପ୍ଲିଟିଂ ମାଇ ପିଜି ଦେଖା ହେଇଥିଲା ଆଚ୍ଛା ତେବେଠୁ ଅଛି ଆଉ ଯେବେ ଟାଇମ୍ ଆସିବ ପରଫେକ୍ଟ ସମୟ ଦେଖିକି ଭଲ ଭଲରେ ଧୁମ୍ଧାମ୍ ସେ ବାହାଘର ହବ ଆଉ ଆମକୁ ବି ଇନଭାଇଟ୍ କରି ଆମେ ପକ୍କା ଆସିବୁ ଥ୍ୟାଙ୍କ ୟୁ ମୁଁ ଏବେଠୁ ଥ୍ୟାଙ୍କ ୟୁ କହିଦେଉଛି ମୁଁ ଆପଣଙ୍କର ମ୍ୟାମ୍ କିଛି କ୍ୱେଶ୍ଚିନ୍ ପଚାରିବି ଆପଣଙ୍କୁ ଆଉ ଆପଣ ମୋତେ ଠିକ୍ ଆନ୍ସର୍ ଦେବେ ୟେସ୍ ପକ୍କା ଠିକ୍ ଅଛି ବୋଲେ ଆମର ଏ କ୍ୱେଶ୍ଚିନ୍ ସବୁ ଆମର ମହାବୀର ୟୁଥ୍ କ୍ଲବ୍ ପାଇଁ ଯେହେତୁ ଆମେ ପ୍ରଥମେ ପ୍ରିପେୟାର ହେଇନଥିଲୁ ଯେ ଆମେ ସୁଇଟି ମ୍ୟାଡ଼ାମଙ୍କୁ ପାଖରେ ପାଇଛୁ ଆଉ କିଛି ତ ନିଶ୍ଚିତ ତାଙ୍କ ପର୍ସନାଲ୍ ମ୍ୟାଟର୍ ନ ହଉ ତାଙ୍କର ଏଇ ପବ୍ଲିକ୍ ରିଲେସନ୍ ବିଷୟରେ କିଛି ପଚାରିବୁ ଆଉ ତାଙ୍କର କ୍ୟାରିୟର୍ ବିଷୟରେ କିଛି ପଚାରିବୁ ଠିକ୍ ଅଛି ମ୍ୟାମ୍ ଆପଣଙ୍କର ଏମ୍ ବିଷୟଟି କୁହନ୍ତୁ ଏମ୍ ବିଷୟରେ ଏମ୍ ଯାହା ମୋର ସେ ସମୟ ଦେଖି ମୁଁ ଗତି କରୁଛି ମୁଁ ଏମ୍ ଯାହା ଥିଲା ଯେ ମୁଁ ଏଇ ଲାଇନ୍ ମାନେ ଇଣ୍ଡଷ୍ଟ୍ରି ଭିତରେ ପଶିବି କିଛି ଲୋକମାନଙ୍କ ସାମ୍ନାକୁ ଆସିବି କିଛି ମାନେ ମୋ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ଲୋକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି ଦ୍ୟାଟ୍ ଇଜ୍ ମାଇ ଏମ୍ ଆଉ ସେଇ ଏମ୍କୁ ନେଇକି ମୁଁ ଚାଲିଛି ଆଉ ଏବେ ବି ଷ୍ଟ୍ରଗଲ୍ ଚାଲିଛି ଯେମିତି କୁହନ୍ତି ଆଜି ଯାଏଁ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି କେହି ବି ତାଙ୍କ ଯେଉଁ ଜାଗାରେ ଚାହୁଁଛନ୍ତି ସେଠି ପହଞ୍ଚି ପାରୁନାହାନ୍ତି ଷ୍ଟ୍ରଗଲ୍ ଚାଲିଛି ମୋ ଏମ୍ ଯାହା ଫୁଲଫିଲ୍ କରୁଛି ଆଉ ମ୍ୟାଡ଼ାମ୍ ଆପଣ ତ ଅନମ୍ୟାରେଡ଼୍ ନିଶ୍ଚିତ ଅଛନ୍ତି ଆପଣଙ୍କର ଫ୍ୟୁଚର୍ ଉଡ୍ ବି କେମିତି ଭାବେ ଚାହୁଁଛନ୍ତି ମ୍ୟାଡ଼ାମଙ୍କର ପୁରା ପର୍ସନାଲ୍ କ୍ୱେଶ୍ଚିନ୍ ପଚାରିଦେଲି ନାଇଁ ନାଇଁ ମୁଁ ଏହା ଚାହୁଁଛି ମୋ ଲାଇଫ୍ ପାର୍ଟନର୍ ସବୁବେଳେ ମୁଁ କହିବା ପୂର୍ବରୁ ମୋତେ ବୁଝିପାରୁ ମାନେ ମୁଁ ତାକୁ ଭଲ ମାନେ ସବୁବେଳେ ଏହା ନୁହେଁ ଯେ କଥାରେ ମୁଁ ତାକୁ କହିକି ବୁଝେଇବି ଯେ ମୋର ଏହା ପ୍ରୋବ୍ଲେମ୍ କି କ'ଣ ସିଏ କିଛି ବିଶେଷ କଥା ନ କହିକି ଯଦି ମୋତେ ବୁଝିପାରିବ ହି ୱିଲ୍ ବି ଦ ପରଫେକ୍ଟ ଗାଇ ଫର୍ ମି ତ ଏହା ହିଁ ମ୍ୟାଡ଼ାମଙ୍କ ଓପିନିଅନ୍ ଆଉ ମୋ ଓପିନିଅନ୍ ପୁରା ମ୍ୟାଚ୍ କରୁଛି ଆଉ ମ୍ୟାଡ଼ାମ୍ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଏଇ ଯେଉଁ କ୍ୟାରିୟର୍ରେ ଆପଣ ଯାଉଛନ୍ତି ଫିଲ୍ମ ଲାଇନ୍ରେ ଯାଉଛନ୍ତି ଆପଣ ଯେଉଁଠି ଅଛନ୍ତି ଏବେ ସେଇଠି ଖୁସି ଅଛି ନା ନାଇଁ କିଛି ଆହୁରି ଫ୍ୟୁଚରିଷ୍ଟ କରିବା ପାଇଁ ଚାହୁଁଛନ୍ତି ମୁଁ ଏନ୍ଜୟ କରୁଛି କାହିଁକିନା ଏଇଟା ହିଁ ମୋର ଇଚ୍ଛା ଥିଲା ଆଉ ଯେଉଁ ଇଚ୍ଛାଟାକୁ ମୁଁ ଧୀରେ ଧୀରେ ପୂରଣ କରିବା ପାଇଁ ଚେଷ୍ଟା କରୁଛି ବୋଲି ମୁଁ ଲାଷ୍ଟ ଫିଫ୍ଟିନ୍ ଇୟର୍ସ ହେଲାଣି ମୁଁ ଇଣ୍ଡଷ୍ଟ୍ରି ସାଙ୍ଗରେ ଆଟାଚ୍ ଅଛି ମୁଁ ଏନ୍ଜୟ କରୁଛି ମୋ ଲାଇଫ୍କୁ କିନ୍ତୁ ଏଇଟା ଶେଷ ନୁହଁ ମୁଁ ସେଇଟା ଫାର୍ଷ୍ଟ ବି କହିଥିଲି ଏଇଟା ଶେଷ ନୁହେଁ ଆହୁରି ଆଗକୁ ଯିବାର ଅଛି ଆହୁରି କାମ କରିବା ଅଛି ଆଉ ବହୁତ ଆହୁରି ଲୋକଙ୍କୁ ଏଣ୍ଟରଟେନ୍ କରିବାର ଅଛି ଧନ୍ୟବାଦ ମ୍ୟାମ୍ ଯାହା ମୋର କିଛି କ୍ୱେଶ୍ଚିନ୍ ଆପଣ ମୋତେ ଭାରି ଇଣ୍ଟରେଷ୍ଟିଂ ଲାଗିଲା ୟୁ ନୋ ମାନେ ମୁଁ ଯାଇକି ସମସ୍ତଙ୍କୁ ପଚାରେ ଯେ ତମେ ମୋତେ ପଚାରିଲ ଆଇ ଆମ୍ ଭେରି ହାପି ମୋତେ ଖୁସି ଲାଗୁଛି ୱି ଆର୍ ଅଲସୋ ଭେରି ହାପି ମ୍ୟାମ୍ ଯାହା ହଉ ମୁଁ ତରଙ୍ଗ ମ୍ୟୁଜିକ୍କୁ ଧନ୍ୟବାଦ ଦେଉଛି ଯେ ସେ ଆମ ଅନୁରୋଧ ରକ୍ଷା କରି ଆମ ସୁବାଷ ନଗର ବସ୍ତିରେ ପହଞ୍ଚି ଆମର କିଛି ବହୁମୂଲ୍ୟ ସମୟ ଦେଇଥିବାରୁ ଆମର ବେସିକାଲି ମହାବୀର ଯୁବ ସଂଘ ପକ୍ଷରୁ ମୁଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଥ୍ୟାଙ୍କ ୟୁ ସୋ ମଚ୍ ଆମକୁ ବି ଏଇଠି ଆସିକି ବହୁତ ବେଶୀ ଭଲ ଲାଗିଲା କିଛି ଡାଇଲଗ୍ ଫାଇଲଗ୍ ହଉ ଆମ ପାଇଁ ସେମିତି ତ ମ୍ୟାଡ଼ାମ୍ କିଛି ନାହିଁ କାରଣ ମୁଁ ତ ପଢ଼ାରେ ମୋର ବେଶୀ ସମୟ ପଳାଏ ତେଣୁ ସାଇରି ଗୀତ ଫିତ କିଛି ଏନିଥିଙ୍ଗ ଫର୍ ୟୋର୍ ଲଭ୍ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ ରାତି ହେଇଯିବ ଦିନ ତୁ ପରା ମୋର ପୁନେଇ ଜହ୍ନ ତୁ ପରା ମୋର ପୁନେଇ ଜହ୍ନ ପର୍ସନାଲ ଲାଇଫ୍ରେ ଆପଣ ରୋମାଣ୍ଟିକ୍ କେତେ ମୁଁ ମ୍ୟାଡ଼ାମ୍ ପୁରା 100 to 110 ରୋମାଣ୍ଟିକ୍ ଯେହେତୁ ସମୟ ମିଳେନି ତେଣୁ ଆଇ ଥିଙ୍କ୍ ରୋମାଣ୍ଟିକ୍ ରହିବା ହିଁ ମଣିଷର ଗୋଟେ ନେଚର ତେଣୁ ରହିଲେ ଆକ୍ଚୁଆଲି ତାର ଯୋଉ ବୟସ ଯୋଉ ବଢୁଛି ସେ ବୟସ ତାର ବଢିବନି ତାର ରୋମାଣ୍ଟିସିଜମଟା ତା ଭିତରେ ରହିଲେ ସେ ଯୋଉ କହନ୍ତି ୟୋଥରା ମଣିଷ ଭିତରେ ପୁରା ରହିଯିବ ତେଣୁ ସେଥିରେ ମୁଁ ବିଶ୍ୱାସ କରେ ମ୍ୟାମ୍ ଚାଲ ଠିକ୍ ଅଛି ବଢିଆ ଲାଗିଲା କଥା ହେଇକି ଏନ୍ଜୟ କରିବା ପାଇଁ ଚାହୁଁଛି ମ୍ୟାମ୍ ୟେସ୍ ଏନ୍ଜୟ କରନ୍ତୁ ବଢିଆ ଲାଗିଲା କଥା ହେଇକି ତାଳି ହେଇଯାଉ ଗୋ
ରବିନ ଆଚ୍ଛା କ'ଣ କରୁଛୁ ଏବେ ହୋଟେଲ ମ୍ୟାନେଜମେଣ୍ଟ କରୁଛୁ ଏମିତି କେବେ ସିଚୁଏସନ୍ ଆସିଛି ମାନେ ଯେଉଁଦିନ ତୁମକୁ ବହୁତ ବେଶୀ ଦୁଃଖ ଲାଗିଛି ଜୀବନରେ ଆସିଛି କେବେ ବାବା ଆମର ଏମିତି ମାନେ ଚାଷ କାମ କରୁଥିଲେ ଚାଷ କାମ କରିବା ଭିତରେ ଏମିତି ତାଙ୍କର ହାଇ ବ୍ଲଡ୍ ପ୍ରେସର ଥିଲା ପଡ଼ିଯାଇଥିଲେ ସେଠୁ ତାଙ୍କୁ ନେଇକି ମେଡ଼ିକାଲ ଡକ୍ଟର 3 ମାସ ରଖିଥିଲୁ ସେଇଥିରେ ବହୁତ ଦୁଃଖ ଲାଗିଥିଲା ଏବେ ଭଲ ଅଛନ୍ତି ବାବା ପୁରା ଏକଦମ ସୁସ୍ଥ ଅଛନ୍ତି କିଛି ଅସୁବିଧା ନାହିଁ ଆଉ ସବୁଠୁ ହାପିଏଷ୍ଟ ମୁମେଣ୍ଟ ଯେଉଁଦିନ ତୁମେ ବେଶୀ ଖୁସି ହେଇଥିଲ ସେଦିନ ଆମେ ଖୁସି ହେଇଥିଲୁ ଯାଉ ଆମେ ଯାଇଥିଲୁ ଢେଙ୍କାନାଳ ଯାଇଥିଲୁ ସେଦିନ ସବୁ ସାଙ୍ଗମାନେ ଯାଇଥିଲୁ ସେଦିନ ବହୁତ ଖୁସି ସେଦିନ ବହୁତ ବେଶୀ ଭଲ ଲାଗିଥିଲା ଚନ୍ଦ୍ରଶେଖର ଦେଖିବାକୁ ଯାଇଥିଲୁ ଆଚ୍ଛା ଚାଲ ଲାଇଫ୍ରେ ଆସିବେ ତ ନିହାତି ତମ ଲାଇଫ୍ ପାର୍ଟନର କ'ଣ ଭାବିଛ କେମିତି ହେଇଥିବେ କେମିତି ଦରକାର ତମକୁ ଏମିତି ହେଇଥିବା ଦରକାର ବାପା ମାଙ୍କ ମନ ବୁଝିପାରୁଥିବେ ତାଙ୍କ ହୃଦୟ ଚିହ୍ନି ପାରୁଥିବେ ମୋତେ ବି ବୁଝିପାରୁଥିବେ ଏମିତି ତ କହିବାକୁ ଗଲେ ସମସ୍ତଙ୍କ ମନରେ ଏମିତି ଦୁଃଖ ଥାଏ ସୁଖ ଥାଏ ମୁଁ ବି ତାଙ୍କୁ ଭୁଲ ବୁଝିପାରେ ସେ ବି ମୋତେ ଭୁଲ ବୁଝିପାରନ୍ତି ଏଇ ମିସ୍ ଅଣ୍ଡରଷ୍ଟାଣ୍ଡିଂ କେବେ ବି ନ ହଉ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ କରିକି ସେ ତମ ସାଙ୍ଗରେ ଆରାମସେ ଭଲରେ ଲାଇଫ୍ ସ୍ପେଣ୍ଡ କରନ୍ତୁ ଗୀତ ଫୀତ ଗାଇବ ଆମ ପାଇଁ ତୁ ଚାଲୁଥିଲୁ ତୋ ବାଟରେ ମୁଁ ଚାଲୁଥିଲି ମୋ ବାଟରେ ଦେଖା ହେଲା ତୋର ମୋର ଯେଉଁଠି ମନ ହଜିଗଲା ସେଇଠି ସେଇଠି ମନ ହଜିଗଲା ସେଇଠି ସେଇଠି ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି କେବେ ଦେଖା ହବ ବୋଲି ଆପେ ଆପେ ଖୋଜୁଥିଲି ଆଖି ସାଥେ ଆଖି ହେଲା ଏକାଠି ଲାଗୁଛି ତୁ ଅଛୁ ଏଇଠି କୋଉଠି ଲାଗୁଛି ତୁ ଅଛୁ ଏଇଠି କୋଉଠି ଖୁବ୍ ସୁନ୍ଦର ତାଳି ବଢ଼ିଆ ଗାଇଲ ଗାଇଲ କହିବ ଆଜି ଏପିସୋଡ଼ର ହିରୋ ତମେ ଚାଲ କୁହ ଡାଇଲଗ୍ ତରଙ୍ଗ ମ୍ୟୁଜିକ୍ ଫୁଲ୍ ବବାଲ କିଏ ଜିତେ କିଏ ହାରେ କ'ଣ ଡାଇଲଗ୍ କହିଲ ମୋ ନାଇଁ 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 ମୋ ମାରଣ ବଢ଼ିଆ ଥ୍ୟାଙ୍କ ୟୁ ସୋ ମଚ୍ ବଢ଼ିଆ ଲାଗିଲା କଥା ହେଇକି ସାଇରି କହିବ ହଁ କୁହ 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 ଜୀବନରେ କେବେ ଭଲ ପାଇବନି ଅନ୍ତର୍ଦୟ ଦେଇ ପ୍ରତିଦିନ ଖାଲି ଛଳନା ବ୍ୟତୀତ ଅନ୍ୟ ଗତି କିଛି ନାହିଁ ଏମିତି କାହିଁକି ତମେ କହିପାରିଲ ମୁଁ କିଛି ବୁଝିପାରୁ ନାହିଁ ଧୋକା ଭୋକା ଖାଇଛ କି ଆଉ ଏମିତି କାହିଁ କେମିତି କହିପାରିଲ କିଛି ମୁଁ ବୁଝିପାରୁ ନାହିଁ ତମ ଉଠରୁ ଏଇ କଥା ଭାରି କଷ୍ଟ ଲାଗିଲା ମତେ ହେଲାନି ଚାଲ ଠିକ ଅଛି ଥ୍ୟାଙ୍କ ୟୁ ସୋ ମଚ୍ ତାଳି ତମ ନାଁ କ'ଣ କୁହ ସଂଗ୍ରାମ ନାୟକ ସଂଗ୍ରାମ ନାୟକ କ'ଣ କରୁଛ ଏବେ ଆଇଡ଼ିଆ ସେଲୁ ସବୁ ସେ ଜବ୍ କରୁଛି ଫ୍ୟାମିଲିରେ ସବୁ କିଏ କିଏ ଅଛନ୍ତି ବାପା ଏକ୍ସପର୍ଟ କରିଦେଇଛନ୍ତି ମା ଆଉ ବଡ ଭଉଣୀ ଅଛନ୍ତି ମା ବଡ ଭଉଣୀ ଅଛନ୍ତି କେତେ ବର୍ଷ ହେଇଗଲା ଜବ୍ ତମର ଏବେ 2 ବର୍ଷ 2 ବର୍ଷ 2 ଇୟର୍ସ ହେଲା ଆଚ୍ଛା ହଉ ଠିକ୍ ଅଛି ଜୀବନରେ ସବୁଠୁ କଷ୍ଟ କେଉଁଦିନ ଲାଗିଥିଲା ଛୋଟ ହେଇଥିଲି ଜାଣିବା ନାହିଁ ନା ସେତେବେଳେ ବାପା ଏକ୍ସପର୍ଟ କରିଯାଇଥିଲେ ସେତେବେଳେ ମା ବହୁତ କଷ୍ଟରେ ପଢ଼ାଇଛନ୍ତି ବେଳେବେଳେ ସେ କଥା ପଢ଼ିବା ମନ ମା ମାନେ ଛୋଟବେଳେ ବାପା ଚାଲି ଯାଇଥିଲେ 5 ଇୟର୍ସ ହେଇଥିଲା 5 ଇୟର୍ସ ହେଇଥିଲା ମାନେ ବାପାଙ୍କୁ କେତେ କଷ୍ଟ ମାଙ୍କୁ କେତେ କଷ୍ଟ ହେଇଥିଲେ ତମମାନଙ୍କୁ ପଢ଼ାଇବା ପାଇଁ ପ୍ରୋବ୍ଲେମ୍ ଦେଇ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା ଚାଲ ଠିକ୍ ଅଛି ଆଉ ହାପିଏଷ୍ଟ ମୁମେଣ୍ଟ ହାପିଏଷ୍ଟ ମୁମେଣ୍ଟ ତ ମୁଁ ଯେଉଁଦିନ ଫାର୍ଷ୍ଟ ଏକ୍ସାମ୍ରେ ମାନେ ପାସ୍ ହେଇଥିଲା ଆଉ ସେକେଣ୍ଡ ହେଇଥିଲା ଯେଉଁଦିନ ଜବ୍ ପାଇଥିଲି ସେଦିନ ସବୁଠୁ ବେଶୀ ଖୁସି ଲାଗିଥିଲା ଆଚ୍ଛା ହଉ ଖାଲି ସମୟରେ ଜବ୍ ପରେ କ'ଣ ସବୁ କର ଫୁଟବଲ୍ ଖେଳେ ମାର୍ଶାଲ ଆର୍ଟ ଶିଖୁଛି ମାର୍ଶାଲ ଆର୍ଟ ଜାଣିଛ ଆରେ ବାହ ଭେରି ଗୁଡ୍ ଏବେ ଆପଣଙ୍କୁ ଗୋଟେ ଦେଖେଇବି ନୂଆ ଖେଳଟେ ନୂଆ ଖେଳଟି କ'ଣ ଆମ ମାର୍ଶାଲ ଆର୍ଟ ଯୋଉ ଯିଏ ମାଷ୍ଟର ଅଛନ୍ତି ଆମ ପାଖରେ ଅଛନ୍ତି ଦେଖିବା ସେ କ'ଣ କ'ଣ ସବୁ କରିକି ଦେଖାଉଛନ୍ତି ରେଡି ମୁଁ ଦେଖିକି ଡରିଗଲି ଧର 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 ମାଇକ୍ରୋଫୋନ ଆରେ ବାହ ବଢ଼ିଆ ଜିନିଷ ଆଉ ଗୀତ ଦିଟା ଗାଅ ଆମ ପାଇଁ ତୋଫା ତୋଫା ତହ ସର ଛୁଆରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ ଜୀବନେ ମୋର ଯାଇଛି ଭରି ତୋ ମିଠା ମହକ ଛୁଆ ଓରେ ସାବରିଆ ତୁରୁତୁଟେ ନୂଆ
ওরে সাবরিয়া তু ফুলটে নুয়া তো পাই বদলিলা মো দুনিয়া ওরে সাবরিয়া তু রাতি মঙ্গুয়া ওরে সাবরিয়া তু চইতি বা থ্যাংক ইউ তালি গোটে হউ তাঙ্ক পাই কিছু বাট চালি পুনি ফিরি যাবি ভাবিথিলি হেলে সঞ্জনই জীব জানি নথিলি এতে মিঠা কথা থিলা কিছু কিছু কহি হেলা আউ কিছু রহি গলা এ কাহাড়ি মিতিকা সে সহব জানি থিলি হেলে ফুল সুখি জীব জানি নথিলি লা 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 আ কিন্তু কথাটি এই যে আপনার ভালো পাই আপনার স্নেহ শ্রদ্ধা পাই আমি মানে আসিকি পৌঁছি যাও আপনার পাখে আপনার সাথে কথা হওয়া আপনার সাথে হস খুশি সেয়ার করা মজা মস্তি করা আশা করছি এই ভালো পাই স্নেহ শ্রদ্ধা আশীর্বাদ সবুদিন আমার সাথে এমতি থাকবে আমি এমিতি এক্সাইটিং এপিসোড আগুক বড়িয়া বড়িয়া এপিসোড আউরি বহুত মজা মস্তি আপনার সামনাকু নেইকি আসিবু কিন্তু কোন করিবা সবুদিন পরে আজ বি এপিসোড সরি যাইছি আমার টাইম শেষ হয়ে যাইছি কিন্তু মু আপনার প্রমিস করুছি নেক্সট এপিসোডটা দেখা হব এই চ্যানেলরে এই টাইমরে এই প্রোগ্রামরে মো সাঙ্গে কিন্তু আউ গোটে নূয়া গাঁরে কিছু নূয়া লোক সাঙ্গে টিল দেন বাই নমস্কার টেক কেয়ার।